ଜୟ ଜଗନ୍ନାଥ ସାଙ୍ଗମାନେ। ଫାଇନାଲି ଆଜି ମା ମଙ୍ଗଳାକୁ ବେଶ କରିବାର ମୋତେ ସୁଯୋଗ ମିଳିଛି ଏବଂ ବେଶଟା ଦେଖିବା କେମିତି ହେଉଛି କ'ଣ ନାହିଁ। ହାତ ତ ମୋର, କିନ୍ତୁ ବେଶଟା ହେଉଛି ତାର। ହାତ ମୋର ଚାଲିବ, କିନ୍ତୁ ତା ଆଇଡ଼ିଆରେ ବେଶ ହେବ। ଆମ ହାତରେ କିଛି ନାହିଁ, ସବୁ ସେଇ ମା ମଙ୍ଗଳା। ତ ବହୁତ ଦିନ ପରେ ଆଜି ମାଆର ମୁହଁଟା ସୁନ୍ଦର ହେବାକୁ ଯାଉଛି, କାରଣ ମା ଆମର ପୁରୁଣା ଘରେ ଥିଲା, ନୂଆ ଘରକୁ ଆସିଲା। ତ ଆସିଲା ପରେ ଟିକେ ବେଶ ହେବ ନା, ତ ଚାଲ ବେଶ କରିବା। ଆଉ ତ ଫାଷ୍ଟ ଆଖିଟାକୁ ଧଳା କରିଦେଲି, ଯାଉଛି ନାଲି ଅମ୍ବର ଲଗେଇଦେବି ଟିକେ ମୁଣ୍ଡରେ। ତାପରେ ଦେଖିବା ପାଟିଟାକୁ ନାଲି କରିବା। ଚାଲୁ ଅମ୍ବର। ବାଁ ପଟେ ତ ବହୁତ ସୁବିଧା ହେଉଛି, କିନ୍ତୁ ଡାହାଣ ପଟଟା କଷ୍ଟ ହେଉଛି, କାରଣ ମା ବସିଛି ନା। ମା ଯଦି ବୁଲୁଥାନ୍ତା ତାହେଲେ ସୁବିଧା ହୁଅନ୍ତା, କିନ୍ତୁ ମା ସେମିତି ବଇଛି, ନିଜକୁ ବୁଲିବାକୁ ପଡ଼ିବ। ହେଲେ ବି ଟିକେ କଷ୍ଟ ହେଉଛି। ଆଉ ତେବେ ମାର ଓଠଟାକୁ କରିବା ନାଲି କଲର୍ କରିବା। ମୁହଁଟା ଟିକେ ଆବୁ ଖାବୁଡ଼ିଆ ହେଇଯାଇଛି, ତ ଦୁଇ ତିନି ଥର ଚନ୍ଦନ ଲଗେଇବା ପରେ ତା ପ୍ଲେନ୍ ଆସିବ ହେରି। ଆଇଲେ ହେରି ଦେଖିବା। ଆଉ ତା ଆଇବ୍ରୋଟାକୁ ଟିକେ ଭିନ୍ନ ଡିଜାଇନର ଆଜି କରିବା। ତଳକୁ ଆଣିବା ଆଇବ୍ରୋଟାକୁ। ମାଲୋ, ଦେଖନ୍ତୁ ଆଜ୍ଞା ମାର ବେଶକୁ, କେଡ଼େ ସୁନ୍ଦର ମା ଦେଖାଯିବ। ଶେଷକୁ ମୁଁ ଟୋଟାଲ୍ ଫଟୋଟା ମାର ଦେଖେଇବି। ଯଦି କିଛି ଭୁଲ ଭାଲ ଥିବ କୌଣସି କଲର୍ର କିମ୍ବା କୌଣସି ଇଏର, ତ କମେଣ୍ଟ ବକ୍ସରେ ଆପଣ ଜଣେଇ ପାରିବେ, ଏଇଆ କଲେନି କି ସେୟା ହେଲାନି, ଆପଣମାନେ ଜଣେଇ ପାରିବେ। ତ ତାକୁ ଆଜି ଗୋଟେ ବାର୍ଥଡେ ବେଶ କରିବା, ଜନ୍ମଦିନ ବେଶ ମାଆକୁ। କାହିଁକି ନା ମା ଆମର ରାତି ହେଲେ ଘରେ ଯିବା ଆସିବା କରେ, ସବୁ କିଛି କରେ, କିନ୍ତୁ କିଛି ଦିନ ହେବ, 2-3 ଦିନ ହେବ, କାହିଁ ସେମିତି ମୋତେ ଜଣାପଡ଼ିଲାନି ମା ଯାଉନି କି ଆସୁନି। ତ ଆଜି ଦେଖିବା ମାଆକୁ ବେଶଟା କରିବା, କାରଣ ଆମ ମା ହେଉଛି ବେଶ ପ୍ରିୟ। ତାକୁ ବେଶ ଯଦି ଠିକ୍ରେ କରିଦେଲ ତ ସିଏ ବହୁତ ଖୁସି ହୁଏ ଏବଂ ଯିବା ଆସିବା କରେ ସବୁକିଛି। ତା ଇଚ୍ଛା ଯେଉଁଦିନ ଯାହା ହେବ, ସିଏ ଆମ ବୋଉକୁ ସ୍ୱପ୍ନରେ ଜଣେଇ ଦିଏ, ଏହା ପିନ୍ଧିବି, ତା କରିବି। ତ ଆମ ବୋଉ ବି ସବୁବେଳେ ତା ପାଇଁ ସବୁକିଛି କରେ। ବୋଉର ଗୋଡ଼ଟା ଟିକେ ଖରାପ ଅଛି, ତ ବୋଉ ସବୁବେଳେ ବେଶ କରେ ମାଆକୁ, କିନ୍ତୁ ଆଜି ବୋଉର ଗୋଡ଼ଟା ଟିକେ ଖରାପ ଅଛି, ତ ମୋତେ ସୁଯୋଗ ମିଳିଛି। ଆଉ ଦେଖିବା ବେଶଟା କେମିତି ହେଉଛି। ଆଉ ଦେଖିବେ ଏବଂ କମେଣ୍ଟ ଦ୍ୱାରା ଜଣେଇବେ ଯେ ବେଶଟା କେମିତି ହେଉଛି। କଷ୍ଟ ତ ହେଉଛି, ହେଲେ ବି ଖୁସି ଲାଗୁଛି, କାରଣ ମାଆକୁ ବେଶ କରୁଛି ନା, ଆଉ କାହାକୁ ନୁହଁ, ସବୁ ସେଇ ମା। ତ ଦେଖନ୍ତୁ ଏବଂ ଜଣାନ୍ତୁ ଭଲ ଲାଗୁଛି କି ନାହିଁ ଏବଂ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ସବୁ କରନ୍ତୁ। ତ ମୁଣ୍ଡଟା ଟିକେ ପୁରା ସିନ୍ଦୁର ଲାଗିଯାଇଛି ମୁଣ୍ଡରେ, ତ ହଳଦିଆରେ, ହଳଦିଆ କଲର୍ରେ କିଛି ତାକୁ ଡିଜାଇନ୍ ବନେଇଦେବା, ଯେଉଁଟାକି ଭଲ ଲାଗିବ। ତ ଗୋଟେ ଗୋଟେ ଜାଗା ବି ଆମର କ'ଣ ଅଛି ନା, ଯେଉଁ ହଳଦିଆ ଚନ୍ଦନ ଲାଗିଛି ତା ଭଲରେ ଲାଗିନି। ହଳଦିଆଟାକୁ ଟିକେ ଭଲରେ ଚାରିଆଡ଼େ ଲଗେଇଦେବା, ତାପରେ ଦେଖିବା କେଉଁଟା ପୁଣି ରହିଲା, ତା ଫିନିସିଂ କାମ କରିବା। ଯେତେ ଯାହା କୁହ, ମାଆର ଆଖିଟା କିନ୍ତୁ ବହୁତ ସୁନ୍ଦର। ମା ଆମର ବହୁତ ସୁନ୍ଦର। ତ ଏବେ ମାଆର ଆଖି ତଳ ଆଇବ୍ରୋ କାମ ଚାଲିଛି। ତ ସାଙ୍ଗମାନେ, ଯେତେବେଳେ ଠାକୁରଙ୍କ କାମ କରିବ ତ ବହୁତ ମଜା ଲାଗେ। କାହିଁକି କେଜାଣି ଭକ୍ତି ଭାବ ଆସିଥାଏ, ମଜା ଲାଗେ ମାଆର ବେଶ କରିବାକୁ। ଏଥର ମୁଁ ସବୁବେଳେ ବେଶ କରିବି ଏବଂ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବା। ଆଉ ମାଆକୁ ବେଶ କରିକି ଦେଖିବା ଭିଡ଼ିଓ କେମିତି କ'ଣ ହେଉଛି କ'ଣ ନାହିଁ, ଛାଡ଼ିବା। ଆଉ ତ ଆପଣମାନେ ଦେଖିପାରୁଥିବେ ମୋର ଆସ୍ତେ ଆସ୍ତେ ବେଶ ସରିବା ଉପରକୁ ଆସିଲାଣି। ଆଉ କିଛି ସମୟ, ପୁରା ଫାଇନାଲି ବେଶ ହେଇଯିବ। ମାଆର ଯେଉଁଠି ଯାହା ଟିକେ ଏପଟ ସେପଟ ଅଛି, ତାକୁ ଟିକେ ବାଗେଇ ଦେବା। ଫାଇନାଲି ବେଶ ପରେ ମାଆକୁ ପରିଷ୍କାର ଦେଖେଇବା। ତ ଆପଣମାନେ ଜଣେଇବେ ବେଶଟା କେମିତି ହେଇଛି କି ନାହିଁ। କୌଣସି ଭୁଲ ଥିବ ତ ଆପଣମାନେ ମଧ୍ୟ କମେଣ୍ଟରେ ଜଣେଇ ପାରିବେ, ଏଇଟା କଲେନି କି ସେଇଟା କଲେନି, କାରଣ ମଣିଷ ମାତ୍ରକେ ଭୁଲ ଅଛି। ମୁଁ ଫାଷ୍ଟରୁ କହିଛି ନା, ହାତ ଆମର, କାମ ତାର। ସିଏ ଯେମିତି ଚାହିଁବ ସେମିତି ବେଶ ହେବ। ଆମ ହାତରେ କିଛି ନାହିଁ, ବାସ୍ ତୁଳିଟେ ଧରିଛି, ଅମ୍ବର ଧରିଛି, ଚନ୍ଦନ ଧରିଛି, ମାଆକୁ ବେଶ କରୁଛି। ତା ବ୍ୟତୀତ ଆଉ କୌଣସି ଜିନିଷର ଆବଶ୍ୟକ ନାହିଁ। ତ ଦେଖନ୍ତୁ।